କଥା ହେଉଛି ଯେ ବାରମ୍ବାର ପ୍ରତ୍ୟାଖ୍ୟାତ ହେବା ପରେ, ଅପମାନିତ ହେବା ପରେ ସେମାନେ ଆମଠୁ ସୌଜନ୍ୟତାର ଆଶା କରିବାଟା ବେକାର। ଏଇଟା କେବଳ ପ୍ରଥମ କଥା ନୁହେଁ, ହକି ବିଶ୍ୱକପ୍ରେ ମୁଁ କହିସାରିଛି ଯେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ନିମନ୍ତ୍ରିତ ନୁହନ୍ତି, ଏବଂ ଏମାନେ ବାରମ୍ବାର ଯେଉଁଟା କେନ୍ଦ୍ରୀୟ ଯୋଜନା, ଯେଉଁ ଉଡ଼ା ସିଭିଲ୍ ଏଭିଗେସନ୍ ଡିପାର୍ଟମେଣ୍ଟର ଉଡ଼ାନ୍ ସ୍କିମ୍ଟା, ଏଇଟା କେନ୍ଦ୍ର ସରକାରର ଯୋଜନା, ସେଥିରେ ତ ସେମାନେ ଶ୍ରେୟ ନେବାର ଲାଗି ଯେତେବେଳେ ପ୍ରଧାନମନ୍ତ୍ରୀ କିମ୍ବା ସିଭିଲ୍ ଏଭିଗେସନ୍ ମନ୍ତ୍ରୀଙ୍କର ଫଟୋ ଦେବା ପାଇଁ ଚାହିଁନଥିଲେ, ସେମାନେ କ'ଣ ହିସାବରେ ଆଶା କରୁଛନ୍ତି ଆମଠୁ ଯେ ତାଙ୍କର ଫଟୋ ଆମେ ଦେବୁ ବୋଲି। ପ୍ରକୃତ ଫେଡ଼େରାଲ ଷ୍ଟ୍ରକ୍ଚରରେ ଉଭୟ ଉଭୟ ଦେବା କଥା, କିନ୍ତୁ ବାରମ୍ବାର ଏମାନେ ଅପମାନିତ କଲା ପରେ ଆମଠୁ ସୌଜନ୍ୟତାର ଆଶା କରିବାଟା ବେକାର କଥା। ବିଶାଳ ହୃଦୟ କାହାର କେତେ ଅଛି ଭାରତବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ବାବୁଙ୍କର ସଙ୍କୁଚିତ ମାନସିକତା ତାଙ୍କର ହକି ୱାର୍ଲ୍ଡ କପ୍ରୁ ଜଣାପଡ଼ୁଛି, କେତେ ସଙ୍କୁଚିତ ମାନସିକତା। ଏବଂ ଯେଉଁ ରାଉରକେଲାରେ ଯେଉଁ ଷ୍ଟାଡିୟମ୍ ତିଆରି ହେଲା, ସେଇଟା ଓଡ଼ିଶା ସରକାର ଟଙ୍କାଟି ମଧ୍ୟ ଦେଇନାହାନ୍ତି, ସେ ଟଙ୍କାଟା ସୁନ୍ଦରଗଡ଼ବାସୀଙ୍କର ଟଙ୍କା, ସେ ଟଙ୍କା ଉପରେ ତାଙ୍କର ଅଧିକାର ଅଛି। ଏବଂ ସେଟାକୁ ଯେତେବେଳେ ଉଦ୍ଘାଟନ କରିଗଲେ, ବିଜେପି ଏବଂ କଂଗ୍ରେସ ଏମ୍ପି ମାନଙ୍କୁ ଏମ୍ଏଲ୍ଏ ମାନଙ୍କୁ ପଶେଇ ଦିଆଗଲେନି, ଏଇଟା ଏଇଟା ତାଙ୍କର ମହାନତା, ତାଙ୍କର ମଞ୍ଚକୁ ତାଙ୍କୁ ଡକା ବି ଗଲା ନାହିଁ। ଏତେ ଛୋଟ ଲୋକ, ଏମିତିଆ ତ ଛୋଟ ହୃଦୟର ଲୋକ ଆମେ କେବେ ଦେଖିନୁ। କେଉଁ ଏମିତିଆ ଗୋଟେ ଇନ୍ଷ୍ଟେନ୍ସ ଦେଖେଇ ଦେଇପାରିବେ କି ଯେଉଁଟା କେନ୍ଦ୍ରୀୟ ଉଦ୍ଘାଟନ ହେଉଥିବ, କିଏ କହିଲା? ବିଲକୁଲ ନାହିଁ, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଦିନ ଉଦ୍ଘାଟନ ହେଲା, ମୁଁ ବୁର୍ଲା ଉଦ୍ଘାଟନରେ ଥିଲି, ତାଙ୍କର ମନ୍ତ୍ରୀ ସେ ଜାଗାରେ ଉପସ୍ଥିତ ଥିଲି ଭର୍ଚୁଆଲ ମୋଡ଼ରେ। ବହୁତ ଜାଗାରେ ମାନେ ଡ୍ରାମା କରୁଛନ୍ତି, ଡ୍ରାମା କରିବା ନବୀନ ପଟ୍ଟନାୟକଙ୍କର ଚିରାଚରିତ ଗୋଟେ ଅଭ୍ୟାସ। କୋଉ ମନ୍ତ୍ରୀଙ୍କୁ କହିବାକୁ ଦେଲେ ନାହିଁ, ଅଶୋକ ପଣ୍ଡା ସେଠି ଥିଲେ, ଟୁକୁନି ସାହୁ ଥିଲେ, କିନ୍ତୁ ଅଶୋକ ପଣ୍ଡାଙ୍କୁ କହିବାକୁ ଦିଆଗଲାନି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଆରୋପ କରୁଥିଲେ, କହିବାକୁ ତାଙ୍କୁ ମାଇକ୍ ଦିଆଗଲା ନାହିଁ, କିଏ ଜାଣେ, ମୁଁ ଜାଣିନାହିଁ ସେ କଥା। ସେମାନେ ସମସ୍ତେ କହିବେ ଏଇଟା କେନ୍ଦ୍ରୀୟ ଉଡ଼ାନ୍ ସ୍କିମ୍ଟା କେନ୍ଦ୍ର ସରକାରଟା, ଏଇଟା କେନ୍ଦ୍ରୀୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି କିମ୍ବା ମୁଖ୍ୟମନ୍ତ୍ରୀ ରହିବେ, ଏବଂ କେନ୍ଦ୍ର ସରକାରର ପ୍ରତିନିଧିମାନେ ରହିବେ। କିଏ କେଉଁ ଜାଗାକୁ ଯିବ ତା'ର ବିଧିବଦ୍ଧ ଭାବରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଏବଂ ସେଇ ସେଇ ପ୍ରୋଟୋକଲ୍ରେ ହିଁ ଦେଶ ଚାଲିବ, ଆଉ ସେଇ ପ୍ରୋଟୋକଲ୍କୁ ଆମେ ମେଣ୍ଟେନ୍ କରୁଛୁ। ବିଜେଡ଼ି ନବୀନ ପଟ୍ଟନାୟକ ସରକାର ମେଣ୍ଟେନ୍ କରୁନାହିଁ, ଚାଲିବ ସରକାର। ଯଦି ଓଡ଼ିଶା ସରକାର ଯୁଦ୍ଧ ଦେଇ ଡାକରା ଦେବେ, ତାହେଲେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ, ହେଲା।